କେମିତି ଲାଗିଲା? जगन्नाथ सांग मैंने हेलो एवरीवन। तो आज मुझे जाऊँगी फैमिली पिकनिक रे। तो आपण मैंने सबू से देखी पारे गोटे लॉन्ग वीडियो करने जाऊँ फॉर फर्स्ट टाइम। तो आपण मैंने सब वीडियो कंप्लीट भाव में देखिए। तो लाइक करेंगे, शेयर करेंगे एंड सब्सक्राइब करदे। थैंक यू। गाड़ी में बसिकी पेटे पेटे खाइबा को बाहर पड़िलु आमे मिसिकी। आउ ये मुझे स्टाइल मारदेली मो भौणी वीडियो करथला मिमी। तो से वीडियो करथला बोली कि स्टाइल मारे कि फोटो उठे देली वीडियो कर देली। समस्ते बाहर काम व्यस्त थिला बेले मुझे फ्री टाइम माने छुआर धरजन केने अरे भाई को बोला भाई हस झरी पड़े। कौन कहबा कि बढ़िया बढ़िया बुझ भले केउटी तो लागला घर में जाई पड़ियो तमे को केमिति लागिला मुझे पड़िला तमे भाई को केमिति लागिला किछि ना ना किछि को कोन कहबी किछि केमिति लागला हां आज केमिति गला बहुत बढ़िया एंजॉय करबो ना ना को तमे ये वो पामा से बाड़ी धरी चिड़े भाई कौन कहले हाँ कुंभीरटा रहे या भीतर बड़ पोखरी किंभीर गात खोली बड़ पोखरी हाँ यही पट को जाइला ना कौन जे मझे छाड़ा हो बोटिंग में कहीं कोड़े किलो हाथी या कथा भी मो हाथी देखुची हाँ हाँ गुडुलिया बहुत पैसा नौ एठी बहुत पैसा
ହଁ ଚାଲ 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 ହଁ ଚାଲ ହଁ ଏଇଟା ଥିଲା ନା କଣ ହେଲୋ ଠେକୁଆ କୁଆ ବି ଅଛି ଠେକୁଆ ଏଟା ତୁ ଦେଖିପାରିବୁନି ମା ଠେକୁଆକୁ ସେ ହାଇ ଗଲାଣି କହୁଛି ହାଇ ହଁ ହଁ ଗୁଡୁଆ ଗୁଡୁଆ ଆଲୋ ଆଲୋ ମୋର ହୋଇ ଯା ହଁ ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଲି ସେଇଠି ବସିଥିଲି ମାଙ୍କଡ଼ ଆସିଲେ କେତେ ଗୋଟେ ପଳେଇ ମାଙ୍କଡ଼ ନବା ଆଇଲା ମାଙ୍କଡ଼ ମୋ ମାମା ଦିଅର ଦେଖେଇଲେ ଯେ ମୋ ଆଣ୍ଟିନୁ କି ମତେ ତ ଅନେଇକିନା ବାଙ୍ଗୁଡ଼ି ମିଣାକୁଡ଼ିଙ୍କୁ ଆଜି ନାକେ ଦମ କରିସାରିଲାଣି ପୁରା କାଖା ପାର୍କରେ ବୁଲୁ ବୁଲୁ ନଜର ପଡ଼ିଗଲା ଫୁଲ ଉପରେ ଏତେ ସୁନ୍ଦର ସୁନ୍ଦର ଫୁଲ ଲାଗିଥିଲା ନା ସବୁ ଭେରାଇଟିର ଫୁଲ ଥିଲା ଯେମିତିକି ପୁରା କଲରଫୁଲ୍ ଫୁଲ ତାପରେ ଆସିଗଲି ଗେଣ୍ଡୁ ପାଖକୁ ଏତେ ସୁନ୍ଦର ଗେଣ୍ଡୁ ଫୁଲ ହେଇଥିଲା ମନ ଲୋଭି ଯାଉଥିଲା ବହୁତ ସୁନ୍ଦର ଗେଣ୍ଡୁ ଫୁଲ ହେଇଥିଲା ପୁଣି ସେବତୀ ଫୁଲ ହେଇଥିଲା ଭେରାଇଟି ଫୁଲ ଥିଲା ବହୁତ ସିଏ କିଛି କରୁନି ସେ ତାର मेन कोर्स खाଇବା ପାଇଁ ବସି ପଡ଼ିଲୁ ଆମେ ସମସ୍ତେ ଲାଇନ୍ ହେଇକି मेन कोर्स ଥିଲା ଭାତ ଡାଲି ମଟନ ପନିର କୋବି ଚିଲି ପାମ୍ପଡ଼ ସାଲାଡ ଖାଇଯା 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 ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ତ ଏବେ ଆମେ ଘରକୁ ଆସି ଯାଇଛୁ ବହୁତ ସାରା ମଜାମସ୍ତି ହେଲା ସମସ୍ତେ ମଜାମସ୍ତି କଲୁ ଆଉ ବହୁତ ସାରା ଏନ୍ଜୟ କଲୁ ବହୁତ ସାରା ଫଟୋ ଉଠେଇଲୁ ବହୁତ ଦିନ ପରେ ସମସ୍ତେ ଏକାଠି ହେଲୁ ଆଉ ବହୁତ ହି ଖୁସି ଲାଗିଲା ଗୋଟେ ଥାଏ ଫ୍ୟାମିଲିରେ ଯେତେବେଳେ ସମସ୍ତେ ମ୍ୟାରେଜ୍ କରି ଯାଆନ୍ତି ତ ସମସ୍ତେ ଅଲଗା ହେଇଯାଆନ୍ତି ଯେ ଜଣେ ଯେଝା ବାଟରେ ଯେଝେ ମାନେ ଯେଝା ସଂସାର ଯେଝାକୁ ସେମିତି ତ କେହି ବି ଏକାଠି ହେଇପାରନ୍ତିନି ଏଇଟା ଗୋଟେ ମୌକା ଥାଏ କି ଗୋଟେ ଭୋଜି ଭାତ କଲେ କି କାହା ବାହାଘର ହେଲେ ସମସ୍ତେ ଟିକେ ଏକାଠି ହୁଅନ୍ତି ତ ଭଲ ଲାଗେ ସିଭିୟର ଥଣ୍ଡା ହେଇଯାଇଛି ପୁରା ବୁଲିକି ତ ବହୁତ ସାରା ଏନ୍ଜୟ କଲୁ ଆପଣ ସବୁ ଭିଡ଼ିଓ ତ ଦେଖିଥିବେ ଫୁଲ୍ ଭିଡ଼ିଓ ୱାଚ୍ କରିବେ ତ ଭଲ ଲାଗିଲେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଥ୍ୟାଙ୍କ ୟୁ ଜୟ ଜଗନ୍ନାଥ ରହିଲି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିବି ଆପଣଙ୍କ ପାଖକୁ ଥ୍ୟାଙ୍କ ୟୁ